କୁହନ୍ତୁ। ସେ ପାଣ୍ଡିଆନ କ'ଣ ଗୋଟେ ଚଲଉଛନ୍ତି ବାହାର ଲୋକ ଗୃହ। ବିଧାନସଭା ପ୍ରଥମେ ତ ଚଳିବ ମୁଁ ନା ନାହିଁ ସେ ହସିବାକୁ ନିଷ୍ପତ୍ତି ନେବ ଚାହୁଁଛି ସେମାନେ ତ ନିଜେ। ଯେ ଜଣେ ନିର୍ବାଚିତ ସମ୍ବଲପୁରର ବିଧାୟକ ଯିଏକି ବହୁତ ପୁରୁଣା ବିଧାୟକ, ସିଏ ବି ଲାଚାର ଆଣ୍ଡ ସିଏ ଆସି ଷ୍ଟେଟମେଣ୍ଟ ଦେଉଛନ୍ତି ମିଡ଼ିଆରେ ଯେ ପାଣ୍ଡିଆନ ଚଲାଉଛନ୍ତି ଗୃହ। ଭାଇ ସରକାର ତମର, ଗୃହ ତମର, ତମେ କ'ଣ ଏତେ ଇନକ୍ୟାପେବଲ୍ ଯେ ପାଣ୍ଡିଆନ ଚଲେଇବେ ଗୃହ ତମ ପାଇଁକା? ତ ଏଥିରୁ ଓଡ଼ିଶା ବିଷୟ ଆପଣ ମାର୍କ କରନ୍ତୁ ଯେ ପାଣ୍ଡିଆନ ସତରେ କାପେବୁଲ୍ ନା ନାହିଁ। ଗୋଟେ ଲୋକ ଯିଏକି ରାଜନୀତିରୁ ସନ୍ନ୍ୟାସ ନେଇଛି, ଗୋଟେ ଲୋକ ଯାହାର କି ଇନଭଲଭମେଣ୍ଟ ପଲିଟିକ୍ସରେ ନାହିଁ, ଯଦି ତା ନାଁରେ ଏବେ ବି ଚାଲୁଛି ତାହେଲେ ଆପଣ ଭାବନ୍ତୁ ସେ ଲୋକ କେତେ କାପେବୁଲ୍। ଆମେ ମାନେ କ'ଣ ଲୁଜ୍ କରିଛୁ? ବିଜେପି ଲୋକ ନିଜେ ହିଁ କହୁଛନ୍ତି। ତ ଚିନ୍ତା କରନ୍ତୁ, ତାମିଲ, ଓଡ଼ିଆ ଫିଲିଙ୍ଗସ୍, ଓଡ଼ିଆ ଅସ୍ମିତା କେଉଁଠି ଥିଲା ଯେତେବେଳେ ଝାଡ଼ଖଣ୍ଡି ଆପଣଙ୍କର ରାଜ୍ୟପାଳ ଗୋଟେ ଓଡ଼ିଆ ଲୋକକୁ ମାରିଲେ? କେଉଁ ଓଡ଼ିଆ କେଉଁ ବିଜେପି ଲୋକ ଆପଣଙ୍କୁ ସପୋର୍ଟ କରିଥିଲେ? ସେ ଲୋକ ଏବେ ବି ବୁଲୁଛି, ତାଙ୍କ ଫ୍ୟାମିଲି ଏବେ ବି ବୁଲୁଛି ନ୍ୟାୟ ପାଇଁକା, କିଛି ମିଳୁନି। ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକ କିଏ କ୍ୟାପେବଲ୍ ନାହାନ୍ତି, ତାମିଲ କି କାହିଁକି ଆଣିବ? ଆରେ ଏଠି ତାମିଲ ଓଡ଼ିଆ କଥା ପଡ଼ିନି, ଏଠି କ୍ୟାପେବଲ୍ କଥା ପଡ଼ିଛି, ଲୋକଙ୍କ ଇଣ୍ଟେନସନ୍ କଥା ପଡ଼ିଛି। ଆପଣମାନେ ଲୁଟିବାକୁ ଅଛନ୍ତି ଦେଖେଇକି। ସେ ଲୋକର ମାଇଣ୍ଡ ସେଟ୍ ଲୁଟିବା ନୁହଁ, ସେ ଲୋକର ମାଇଣ୍ଡ ସେଟ୍ ହେଉଛି ଓଡ଼ିଶା ଲୋକ କିଛି ପାଆନ୍ତୁ। ସେଥିପାଇଁ ଆଣ୍ଡ ଆଜି ବି ବିଜେପି ବାଲାଙ୍କ ଭୟ ଯେ ପାଣ୍ଡିଆନ କାଳେ ରାଜନୀତିକି ଆସିଯିବେ, ତେଣୁ ସେ ତାଙ୍କ ନାଁରେ ମିଛ ପ୍ରଚାର କରିଚାଲିଛନ୍ତି। କାରଣ ସେ ଜାଣିଛନ୍ତି ଯେ ସିଏ ଆସିଲେ ହିଁ ଚେଞ୍ଜ ହେବ, ସିଏ ଆସିଲେ ହିଁ ତାଙ୍କୁ ମାନେ ଡ୍ୟାମେଜ୍ ହେବ। କାରଣ ସେ ଲୋକର ମାଇଣ୍ଡ ସେଟ୍ ଓନ୍ଲି ଡେଭଲପମେଣ୍ଟ ଅଫ୍ ଓଡ଼ିଶା, ନଥିଙ୍ଗ ଏଲ୍ସ। ଆପଣ ମୋତେ କୁହନ୍ତୁ, ଏବେ ତ ବିଜେପିର 8 ମାସ କି 10 ମାସ ହେଇଗଲାଣି, ସେଥିରେ କ'ଣ ଗୋଟେ ତାଙ୍କର ଉପଲବ୍ଧି, ଗୋଟେ କିଛି କରିଛନ୍ତି ସେମାନେ ଓଡ଼ିଆଙ୍କ ପାଇଁକା? ଓଡ଼ିଆ ଅସ୍ମିତା ଗୋଟେ କିଛି ସିଙ୍ଗିଲ୍ ମାନେ ଗୋଟେ କିଛି କରିଛନ୍ତି ଓଡ଼ିଆ ଲୋକଙ୍କ ପାଇଁକା? ତ ଏସବୁ ଜିନିଷ ଏମିତି ଚାଲେ। ବଟ୍ ମୁଁ ଆପଣଙ୍କୁ ମାନେ ଆଜ୍ ଏ ଫ୍ୟାନ୍ ଆଇ ଏମ୍ ନଟ୍ ସେଇଙ୍ଗ, ବଟ୍ ଆପଣ ଆନାଲିସିସ୍ କରନ୍ତୁ ଆଣ୍ଡ ନିଜେ ଦେଖନ୍ତୁ। ପାଣ୍ଡିଆନ ଗୃହ ଚଲାଉଛନ୍ତି ଯେତେବେଳେ କାଲି ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ତା ମାନେ କ'ଣ? ମାନେ ସେମାନେ ବି ଲାଚାର, ସେମାନେ ବି ଖୋଜୁଛନ୍ତି ଯେ ହଁ ପାଣ୍ଡିଆନ ଆସନ୍ତୁ ଗୃହ ଚଲାନ୍ତୁ। ସେ ଜାଣିଛନ୍ତି ଏଇ ଗୋଟିଏ ଲୋକ ଓଡ଼ିଶାର ଉନ୍ନତି କରିବ, ଆଣ୍ଡ ଯଦି ସିଏ ଯଦି ବ୍ୟାକ୍ କରେ ଦେନ୍ ୟାଙ୍କୁ ଡ୍ୟାମେଜ୍ କରିବ। କାରଣ ତା'ର ମାଇଣ୍ଡ ସେଟ୍ ଡେଭଲପମେଣ୍ଟ, ସିଏ ଓଡ଼ିଆ ଲୋକଙ୍କର ଭଲ ଚିନ୍ତା କରିବ, ତ ଏମାନଙ୍କୁ ହ୍ୟାମ୍ପର ହେବ। ତେଣୁ ତାକୁ ଯେକୌଣସି ମତେ ଯାହା କରି ଖାଲି ବଦନାମ କରିବା ୟାଙ୍କର ଇଣ୍ଟେନସନ୍, ଆଉ କିଛି ନୁହେଁ। ଆପଣ କମେଣ୍ଟସ୍ ଦିଅନ୍ତୁ, ଯଦି ଆପଣଙ୍କୁ ସତରେ ଭଲ ଲାଗୁନି ଦେନ୍ ଆପଣ କମେଣ୍ଟସ୍ ଦିଅନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ହେଉଛି କ'ଣ, ଗୋଟେ ଲୋକ ନାଁରେ ଏତେ ମିଛ ଅପପ୍ରଚାର କ'ଣ ପାଇଁ କରାଯାଉଛି। ତେଣୁ ଆପଣମାନଙ୍କ କମେଣ୍ଟସ୍ର ଅପେକ୍ଷାରେ ରହିଲୁ। ଧନ୍ୟବାଦ।